ସୁଭଦ୍ରା ଯୋଜନାର ଏସବି ତ ବର୍ତ୍ତମାନ ସମୟରେ ଆସିଯାଇଛି। କ'ଣ ଆପଣ ଜାଣିଛନ୍ତି କି ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ସେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତ କେବେ କରିବେ, କେବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ସବୁ କହିବି। ତ ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତରେ ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀ ଏଇ ଯେଉଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ନେଇ ବହୁତ ବଡ଼ ସୂଚନା ମଧ୍ୟ ରହିଛି। ଏ ନେଇ କେନ୍ଦ୍ର ସରକାର ବା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ମୁତାବକ କିଛି ଦିନ ତଳେ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନାର ଏସବି ତ ଜାରି କରାଯାଇଥିଲା। ତ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁର ମିଳିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏନେଇ ଘୋଷଣା ମଧ୍ୟ କରିଥିଲେ। 21 ବର୍ଷରୁ 60 ବର୍ଷ ମହିଳାମାନେ ବାର୍ଷିକ 2ଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଦିଆଯିବ ତାଙ୍କୁ ଟଙ୍କାଟା। ଆସନ୍ତା 5 ବର୍ଷରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନେ ମୋଟ 50,000 ଟଙ୍କା ପାଇବେ ଏଇ ଯୋଜନାରେ। ତ ଏଇ ଯୋଜନା ଲାଗି ବହୁତ ମହିଳାମାନେ ବିଶେଷ ଉପକୃତ ହେବେ, ଆଉ ସେମାନେ ନିଜେ ସୁଦୃଢ଼ ହେବା ପାଇଁ କିଛିଟା ପାଇବେ, ସୁବିଧା ପାଇବେ। ତ ତେବେ ଏଇ ଯୋଜନା 2024-25ରୁ ଆରମ୍ଭ ହେବ, ତା ସହିତ 2028ରୁ 29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିପାଇଁ 55,825 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଅଧିକ ମହିଳାମାନେ ଯଦି ଏଥିରେ ଉପକୃତ ମଧ୍ୟ ହେଇପାରିବେ। ତ ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତିକ ଦିବସରେ ଏହାର 21ରୁ 60 ବର୍ଷ ମହିଳାମାନେ 5,000 ଟଙ୍କା ଲେଖାଏଁ ସେମାନଙ୍କୁ ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ସେଇ ହିତାଧିକାରୀମାନେ ତାଙ୍କ ବ୍ୟାଙ୍କକୁ ମଧ୍ୟ ପାଇପାରିବେ। ଏହା ସହ ହିତାଧିକାରୀମାନେ ଏବଂ ସୁଭଦ୍ରା ଯୋଜନା ପାଇଁ ଗୋଟିଏ ଡେବିଟ୍ କାର୍ଡ଼ ବି ଦିଆଯିବ। ତ ସେଇ ଡେବିଟ୍ କାର୍ଡ଼ ଦ୍ୱାରା ସେମାନେ ନିଜର ଟଙ୍କା ଲେଣଦେଣ କରିପାରିବେ। ତ ଏଇଭଳି କିଛି ନୂଆ ଅପଡ଼େଟ୍ ଥିଲା। ତ ସୁଭଦ୍ରା ଯୋଜନା ବିଷୟରେ ଆପଣଙ୍କୁ ଏଇ ଅପଡ଼େଟ୍ଟି କେମିତି ଲାଗିଲା ତଳେ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ସବୁବେଳେ ଆସୁଥିବ।